ନମସ୍କାର ଦର୍ଶକ ବନ୍ଧୁ। ବାହାଘର ପରେ ଶାଶୁଘରେ ବେଶ୍ ଖୁସିରେ ଅଛନ୍ତି ଅଲିଉଡର ଲୋକପ୍ରିୟ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ। ଗତ କିଛି ଦିନ ପୂର୍ବରୁ ଅଲିଉଡର ଜବରଦସ୍ତ ସିଙ୍ଗର ସନ୍ଦୀପଙ୍କୁ ଶ୍ରଦ୍ଧା ପାଣିଗ୍ରାହୀ ବିବାହ କରିଛନ୍ତି। ବାହାଘର ପରେ ସେ ସନ୍ଦୀପଙ୍କ ସହିତ ବହୁତ ସାରା ଜାଗା ବୁଲିବାର ନଜର ଆସିଛନ୍ତି। ଶ୍ରଦ୍ଧା ପାଣିଗ୍ରାହୀ ଅଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରିବା ସହିତ ବହୁତ ସାରା ସିନେମା ଏବଂ ବହୁତ ସାରା ସିରିଏଲରେ ମଧ୍ୟ ଅଭିନୟ କରିସାରିଛନ୍ତି। ଗତ କିଛି ଦିନ ତଳେ ଶ୍ରଦ୍ଧା ପାଣିଗ୍ରାହୀ ପ୍ରେମରେ ଧୋକା ଖାଇ ଯାଇଥିଲେ। ସେ ରାଜ ରାଜେଶଙ୍କୁ ଭଲ ପାଇ ତାଙ୍କର ଏଙ୍ଗେଜମେଣ୍ଟ ମଧ୍ୟ ସରିଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ରାଜ ରାଜେଶ ଶ୍ରଦ୍ଧା ପାଣିଗ୍ରାହୀଙ୍କୁ ଧୋକା ଦେଇଥିଲେ। ତାପରେ ଶ୍ରଦ୍ଧା ପାଣିଗ୍ରାହୀ ସୁଟିଂ ସେଟ୍ରୁ ଭଲ ପାଇ ସନ୍ଦୀପଙ୍କୁ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ଶ୍ରଦ୍ଧା ପାଣିଗ୍ରାହୀ ସନ୍ଦୀପଙ୍କୁ ବିବାହ କରିସାରିଲା ପରେ ବହୁତ ସାରା ଖୁସିରେ ଅଛନ୍ତି ବୋଲି ଜଣାପଡ଼ୁଛି। ଶ୍ରଦ୍ଧା ପାଣିଗ୍ରାହୀ ଆଜିକୁ 9 ବର୍ଷ ହେବ ଅଲିଉଡ ଇଣ୍ଡଷ୍ଟ୍ରିରେ କାମ କରି ଆସୁଛନ୍ତି। ତାଙ୍କ ଅଭିନୟକୁ ଦେଖିକି